ବର୍ଷା ହେଇଛି ବହୁତ ଦିନ ପରେ ଆଜି ବର୍ଷା ହେଇଛି ବାଙ୍ଗାଲୋରରେ। କିନ୍ତୁ ଏମିତି ସମୟ ବର୍ଷାଟାକୁ ଏନ୍ଜୟ କରିପାରିଲୁନି। ମୋ ହଜବେଣ୍ଡଙ୍କର ଦେହ ଖରାପ ଦେଖନ୍ତୁ। ଆମେ ୱେଟ୍ କରୁଛୁ, ସେ ରାପିଡ଼ୋ ବୁକ୍ କରୁଛନ୍ତି। ହଠାତ୍ ତାଙ୍କର ଜ୍ୱର, ଥଣ୍ଡା ଜ୍ୱର ହେଇଗଲା। ତ ବର୍ଷା ହେଉଥିଲା ବାହାରିକି ଆସିଲି। ଆସିକି ଦେଖନ୍ତୁ ଗଛ ମୂଳେ ଗୋଟେ ଛିଡ଼ା ହେଇଛି। ମୁଁ ଗୋଟେ ଗଛ ଅଛି, ବର୍ଷା ଝିପଝିପ ହେଉଛି ବୋଲି ଛିଡ଼ା ହେଇଛି ବର୍ଷାରେ। ଥଣ୍ଡା ଜ୍ୱର ହେଇକି ମୋ ହଜବେଣ୍ଡଙ୍କର ମୁହଁ ପୁରା ଶୁଖିଯାଇଛି। ବର୍ଷା ପାଣି ପଡ଼ୁଛି ତାଙ୍କୁ, ସେ କାଶୁଛନ୍ତି ଦେଖନ୍ତୁ। ଥଣ୍ଡା ପ୍ରବଳ ହେଇଯାଇଛି ତାଙ୍କୁ, ଥଣ୍ଡା ଜ୍ୱର। ଦିନମାନ ସାରା ଖାଲି ରୁଟି ଦୁଇପଟ ଖାଉଛନ୍ତି, ଆଉ କିଛି ଖାଉନାହାନ୍ତି। ତାଙ୍କୁ ଆମେ ପାଖ ହସ୍ପିଟାଲ ଗୋଟେ ଅଛି, ନେଇକି ଯିବୁ। ବର୍ଷା ତ ଛାଡ଼ୁନାହିଁ। ବର୍ଷା ଆଉ ଯାହା ବି ହେଉ ଯିବାକୁ ପଡ଼ିବ, କାରଣ ଜ୍ୱରଟା ତାଙ୍କର ଧୀରେ ଧୀରେ ବଢ଼ୁଛି। ଦେଖନ୍ତୁ ବର୍ଷା ହେଉଛି କେମିତି, ଆଜି ବହୁତ ଦିନ ପରେ ବର୍ଷା ହେଉଛି। ବର୍ଷା ହେଉଛି ଦେଖନ୍ତୁ, ବହୁତ ଦିନ ପରେ ଆଜି ବାଙ୍ଗାଲୋରରେ ବର୍ଷା ହେଲା। ବହୁତ ଜୋରରେ ବର୍ଷା ହେଲାଣି, ଗାଧୁଆଳୁ ଉଠେଇଲାଣି ବର୍ଷା, ଏବେ ଜଷ୍ଟ ହେଲା ବର୍ଷା। ଆମେ ଦେଖନ୍ତୁ हाँ भाई ବର୍ଷା ପ୍ରବଳ ହେଉଛି। ଦେଖୁ ବହୁତ ଜୋରରେ ବର୍ଷା ହେଉଛି। ମୋ ମୋବାଇଲରେ ପାଣି ପଡ଼ିଯାଉଛି ବର୍ଷାରେ। ଅଟୋ ଆସିଲା। 5202 ଜ୍ୱର ହେଇକି ପୁରା ତାଙ୍କୁ କାଶ ହେଉଛି, ପେଟ ଗରମ ହେଇଯାଇଛି। ହସ୍ପିଟାଲ ପାଖକୁ ଯାଉଛୁ ରାସ୍ତାରେ। ଆମେ ରାପିଡ଼ୋ ବୁକ୍ କରିକି ଯିବାକୁ ପଡ଼ିଲା, କାରଣ ଟାଇମ୍ ନାହିଁ। ତାଙ୍କ ଜ୍ୱରଟା ବହୁତ ଜୋରରେ ବଢ଼ିବାରେ ଲାଗିଛି। ଆଉ ସବୁଆଡ଼େ ଟ୍ରାଫିକ୍। ଏପଟ ସାଇଡ଼ରେ ଏତେ ଟ୍ରାଫିକ୍ ନା। ସନ୍ଧ୍ୟାବେଳେ ଡେରି ହେଉଛି। କାଶ ହେଉଛି। ଭିକ୍ସ ଚକୋଲେଟ୍ ଖାଇବ? ଗରମ ଲାଗୁଛି। ସେପଟରେ ଚାଲିନି। ଦେଖନ୍ତୁ ଉପରେ ହେଉଛି ମେଟ୍ରୋ ଚାଲିଛି, ଯେଉଁ ବ୍ରିଜ୍ ଦେଖାଯାଉଛି। ଆମେ ତାଙ୍କ ତଳେ ଚାଲୁଛୁ। ଏଇଟା ହେଉଛି ସେ କ୍ଲିନିକଟା। କ୍ଲିନିକଟାରେ ଆମେ ଏବେ ଯାଉଛୁ। ଯାଇ ପଚାରିବାକୁ ପଡ଼ୁଛି ରିସେପସନ୍ରେ। ସମସ୍ତେ ଫାଷ୍ଟ ପେ କରିବାକୁ ପଡ଼ୁଛି 300 ଟଙ୍କା। ସିରିୟସ୍।
ଜ୍ୱର ହେଇଯାଇଛି। କେତେବେଳେ ଆସିବ ସେଟା ବସିଛନ୍ତି କେମିତି ଶୀଘ୍ର ଦେଖିକି ଯିବୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା 15। अचानक देहटा तांकर बहुत असुस्थ होगला। मेडिसिन शॉप को क्लिनिकटा सरी जाइछि हमर के इंजेक्शन दे केटी के भल लागला। मेडिसिन देदेले इंजेक्शन देले बर्तमान आम रिटर्न करूँ घर को। ना ना कहीं चल पलैया इंजेक्शन देला परे तांकु टिके भल लगिला। तो बुक करिया ना बस रे जीवा ना कोन चल ना बस रे पलैया। आकाश रे आउ मेघ नाही। कर जाओ ना एपट आड़ू चल।